ଆଜ୍ଞା, ଆଜି ଗୋଟେ ଏମିତି ମଣିଷଙ୍କର ଦୁଃଖ ଦେଖିକି ଆଜ୍ଞା ମୋତେ ବି ବଡ଼ ଦୁଃଖ ଲାଗିଲା। ଠିକ୍ ଅଛି, ବେଳେବେଳେ କ'ଣ ହୁଏ ଯେ ଗରିବ ଲୋକ ସମସ୍ତଙ୍କର ଶାଳୀ ପାଲଟିଯାଏ, ବୋଇଲେ ସେମିତିଆ କାମ ତାଠୁ ବଡ଼ ବେରଙ୍ଗିଆ କାମ ଯଦି ଗୋଟେ ବଡ଼ ନୋକିଆ କରିଥିବ, ବିଶ୍ୱାସ କରନ୍ତୁ ତାଙ୍କେ ପଚାରି ଯିବେନି କିଏ। ଆଉ ଆମେ ସେ ଘଟଣା ଦେଖିକି ଯେତେ ବାଡ଼େଇ ଛାଟି ହେଲେ, ଯେତେ ସ୍ୱର ଉଠେଇଲେ, ଯେତେ ଚିଲ୍ଲେଇଲେ, ସେମାନେ କହିବେ ଆମର ଆଇନ ତ ବାଟରେ ଚାଲିଛି, ତମେ କ'ଣ ଏମିତି ହେଉଛ, ଥୟ ଧର, ଠିକ୍ ବାଟରେ ଚାଲିଛି, ତଦନ୍ତ ହବ, ତାପରେ ଦେଖାଯିବ। କିନ୍ତୁ ସେ ଭିତର କାଣିଚାଏ ଛୋଟିଆ ଭୁଲଟା ଯଦି କେଉଁ ଗରିବ ଲୋକ କରିଦେଇଥାଏ, ମାରାଣୀ ତା ବେକରେ ଗାମୁଛା ପକାଇ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇକି ତା ଇଜ୍ଜତ ମହତ ଦୁଇ ଟଙ୍କା କରିବା ସହିତ ତା ଘର ଉଜାଡ଼ିବା ପର୍ଯ୍ୟନ୍ତ ଏମାନେ ପଛେଇବେନି। ମୁଁ ଗୋଟେ କଥା ଆଜ୍ଞା ବୁଝିପାରେନି, ତମେମାନେ ଯଦି କହୁଛ ଆଇନ ସମସ୍ତଙ୍କ ପାଇଁ ସମାନ, ଏଠି କେମିତି ଉପର ନିଚ ହେଇଯାଉଛି? କେମିତି ବଡ଼ ଲୋକିଆମାନଙ୍କ ପାଇଁ ଅଲଗା ଫିତର, ଗରିବ ଲୋକମାନଙ୍କ ପାଇଁ ଅଲଗା ଫିତର, କ'ଣ କ'ଣ ମୋତେ ତ କାହିଁ କିଛି ବୁଝାପଡ଼ି। ଆଜ୍ଞା ଏ ଦୃଶ୍ୟଟା ଦେଖନ୍ତୁ, ତାପରେ କହିବେ ମୁଁ ଭୁଲ ଲୋକ ହେଉଛି କି ଠିକ। ଆଇଓ କ'ଣ ଏ ମାଇଗିଣା ପିଲାଟା ଏତେ ଜୋର ଗୁରାଳି ଛାଡ଼ୁଛି? ଆଜ୍ଞା ଗୁରାଳି କେମିତି ଛାଡ଼ିବେନି, ତାଙ୍କେ ଏଡ଼ି ଟିକେ ତାଙ୍କ ଦୁନିଆ ଭାବନ୍ତୁ, କେଉଁ କୋଟି କୋଟି କି ଲକ୍ଷ ଲକ୍ଷ ଟଙ୍କା କି ହଜାର ହଜାର ଟଙ୍କାର ସେ ଗୋଟେ ଦୋକାନ ଖୋଲିନାହାନ୍ତି, ଛୋଟିଆ ଖଟଟା ଉପରେ ଜିନିଷ ଥୋଇକି ସେ କେତିକି ଦୋକାନଟା ଖୋଲିଥିବ କେତିକି ଟଙ୍କାରେ? ଯଦି ବି ଆପଣ ଭାବନ୍ତୁ ତାଙ୍କୁ ନୋଟିସ୍ ବି କରାହେଇଥିଲା, ଯଦି ମଣିଷ ପଣିଆ ଭିତରେ ଏବେ କୋରୋନା ପ୍ରାୟ ଏତେ ଅବସ୍ଥା କରିଦେଇଗଲା, ଆଜ୍ଞା ମରିଗଲେ ନିଜ ଘର ଲୋକ ଛୁଉନାହାନ୍ତି, ଏତେ ଯାହାକୁ ନିଜର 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 ବୋଲି କହୁଛ, ଟଙ୍କା ଥାଇକି ବି ଲୋକ ବଞ୍ଚୁନାହାନ୍ତି, କେତେ କେତେ ଟଙ୍କା ଉଡ଼ିଗଲେ ହେଲେ ଆକା ବଞ୍ଚୁନାହାନ୍ତି, ଫରେନ୍ ଯାଇକି ବଞ୍ଚୁନାହାନ୍ତି, ଆଉ ଏତେ ଲୋଭ ଗାରିମା କ'ଣ ପାଇଁ? ଯଦି ବି ଦେଖୁଛ ଗୋଟେ ଗରିବ ଲୋକ ସେଠି ଉଠେନି, ସେ ତ ତୁମକୁ କହୁଛି ନା ଆଜ୍ଞା ରିକ୍ୱେଷ୍ଟ କରୁଛି ପାଞ୍ଚ ଦଶ ମିନିଟ୍ ଦିଅନ୍ତୁ ମୋର ଜିନିଷଟା କାଢ଼ିଦେବି। ଆରେ ତାକୁ ଟାଇମ୍ ନ ଦେଇକି ସେ ଅଳିଆ କଡ଼ା ଗାଡ଼ିରେ ତାର ଜିନିଷପତ୍ର ତାକୁ ପକେଇଦେଲ, ଏବେ ସେ ଲୋକ ସେ ମାଇଗିଣା ଲୋକଟା କ'ଣ କରିବ? ତାର ପିଲାଟା ସେଇଠି ବି କାନ୍ଦୁଛି, ତାର ଜିନିଷ ତକ ଝିକି ନେଇକି ସବୁଯାକ ସେଥିରେ ପକେଇଦେଲ, କ'ଣଟା ପାଇଲ, କ'ଣଟା ପାଇଲ ବା? ଆରେ ପଚାରୁଛି ପୁରା ଚାନ୍ଦିନ, ତମେ କ'ଣଟା ପାଇଲ ହେଲେ? ଇଏ ଆମେ ତ ସେଇଟା ଚାହୁଁନଥିଲୁ କି ମହିଳା ହଉ କି ଯାହା ବି ହଉ, ସେ ଯିଏ ଯଦି କିଛି କିଏ ଯଦି ଚାହୁଁଛନ୍ତି, ଯଦି ସେମାନେ ନିୟମ କାନୁନକୁ ଉଲ୍ଲଙ୍ଘନ ନ କରିବେ, ମହିଳା ହଉ କି ପୁରୁଷ ହଉ, ସମସ୍ତେ ମାନିବା କଥା। ସତରେ ସମସ୍ତଙ୍କ ପାଇଁ ସମାନ, ତମ ରାଣ ଖାଇଲ, ତମ ନିଜ ଦେହ ଛୁଇଁ କହିଲ, କେମିତି ନିୟମ ସମସ୍ତଙ୍କ ପାଇଁ ସମାନ ତାପରେ ମୁଁ ଜାଣିବି? ସବୁ ଜଣା ମତେ ବୁଝିଲେ, କେମିତି ସବୁ ବଡ଼ ଲୋକିଆ ମାନଙ୍କ ଆଗରେ ମେ ମେ ହେଇକି ଏମିତି ହୁଅନ୍ତି, ସବୁ ଜଣା ମତେ। ଏଇ ଗରିବ ଲୋକ ଉପରେ ଅସରପା ଉପରେ କାଣି ବିଲେଇ ଅଣ୍ଡରା ହବା ପାଇଁ ତମର ସବୁବେଳେ ମତେ ଜଣା, ଏତିକି କେଉଁ ବଡ଼ ଲୋକିଆ ସାଙ୍ଗରେ କଲ ତାହେଲେ ମୁଁ ଜାଣିବି। ଯେହେତୁ ଆମର ମହିଳା ବି କହୁଛନ୍ତି, ଯଦି ଯେମିତିକି ତାଙ୍କର ଯେଉଁ ବକ୍ତବ୍ୟଟା ଥିଲା ସେ ଖରାପ ଭାଷାରେ ଗାଳି କରୁଛନ୍ତି, ଯେହେତୁ ତାଙ୍କୁ ମାନେ ପୁଣି ଥରେ ଆମେ କୁହାଯାଇଥିଲା, ବାରମ୍ବାର କୁହାଯାଇଥିଲା, ଭଲ ଭାଷାରେ ବି କୁହାଯାଇଥିଲା, ଓ ଭଲ ଭାବରେ, ଆଉ ଚକଚକ ଭଉଁରୀ, ମାମୁଁ ଘର ଚଉଁରୀ, ଆଉ ପୁରା କ୍ଷୀର ଭାତ ଖୁଆଇକି ଭଲରେ କହିଥିବେ ନା? ଯଦି ଏତେ ଭଲରେ କହିଲେ ହେଇଟି ବା, ମୁଁ ଦେଖିକି ବୁଝିଯାଉଛି କେମିତି ପୁରା ଆଉଁସିକି କହିଥିବେ, ଧନ ଧନ ଜିନିଷ ଟିକେ ଘରକୁ ନେଇଯାଅ, ନହେଲେ ଆମେ ସିଜ୍ କରିଦେବୁ। ଛାଡ଼ମ, କ୍ୟାମେରା ସାମ୍ନାରେ ଗୋଟେ, ରିଏଲ୍ରେ ଗୋଟେ, ଆଉ ଏଇଟା ସତ କଥାଟା ହେଉଛି ଗରିବ ଲୋକମାନଙ୍କ ପାଇଁ ଆପଣଙ୍କର ନିୟମ ଗୋଟେ ଅଲଗା, ସେ ବହିଟା ଅଲଗା ଲେଖା ହେଇଛି। ଏକରେ ତ ସେମାନଙ୍କ ପାଖରେ ଭେଣ୍ଡିଂ ଜୋନ୍ଟେ ନାହିଁ, ତାପରେ ଯଦି ବି ତାଙ୍କ ପାଖରେ ଭେଣ୍ଡିଂ ଜୋନ୍ଟେ ଥିବ, ସେତିକି ଆଜ୍ଞା ତାଙ୍କ ପାଖରେ ପଇସା ନାହିଁ, ତାଙ୍କେ ଆଣି ଗୋଟେ ଦୋକାନଟେ ବନେଇ ପାରିବେ, ଆଉ କ'ଣ ଚୋରି କରିବେ ନା ଦାଦନ ଖଟିବାକୁ ବାହାରକୁ ଯିବେ? ଯଦି ଏଇଠି ଟଙ୍କା ଦୁଇ ଟଙ୍କା ଲାଭ କରିକି ସେମାନେ ଗୋଟେ ଖଟ ଫଟ ପକେଇକି ଟିକେ ବିକ୍ରି କରୁଛନ୍ତି, ଯଦି ଆପଣଙ୍କର ସେଠି ପ୍ରୋବ୍ଲେମ୍ ହେଉଛି, ଭଲରେ କହିଥାନ୍ତେ ଆଜ୍ଞା, ସେ ଜିନିଷ ଉଠେଇକି ନେଇଯାଇଥାନ୍ତେ। ଏବେ ତ ଏକ ତ ଆପଣ ତାଙ୍କ ଜିନିଷକୁ ନେଇକି ଅଳିଆ ଗଦାରେ ପକେଇଦେଲେ, ତାହିଁରେ ତାଙ୍କର ଯେଉଁ କାଗଜପତ୍ର ଏଇନେ ହଜେଇଦେଲେ, କେତେ କଷ୍ଟ ପଡ଼ିକି ସେ ମାଇଣା ପିଲାଟା ସୁନା ଖଣ୍ଡେ କରିଥିବ, ସେଇଟା ବି ସିଏ ଆଉ ପାଇବନି, ସେଟା କିଏ ଦେବ ତାକୁ? ହେଡ଼ି ସେ ମାଇଣା ପିଲା କ'ଣ କହୁଛନ୍ତି ଶୁଣନ୍ତୁ। ମୁଁ କହିଲି ତାଙ୍କ ଦେଇକି କିଛି ନିଅନ୍ତୁନୁ, ମୁଁ ସବୁ କାଢ଼ିଦେବି, ଯଦି ନ କାଢ଼ିବି ତମେ ମୋତେ ଚପଲରେ ମାରିବେ। କହିଲା ବୋଇଲେ ନାଇଁ ତୁ କାଢ଼େ, ସବୁ ଖରାପ ବ୍ୟବହାର କରି କହିଲେ, ତୁ ବେମାନି, ତତେ କେତେ କହିଲେ ଶୁଭୁନି, ତୁ ବୁଝୁନୁ, ଏସବୁ କଥା କହିଲେ। ମୋତେ ଯାହା ହେଲେ ମୋ ସାମାନ ଦେବାର ଅଛି, ମୋ ଯାହା ହଜିଛି ତାହା କିଛି ଦେବାର ଅଛି, ମୋର ମୁଥୁଟ ଫାଇନାନ୍ସର କାଗଜପତ୍ର ଯଦି ନ ଦେବେ, ମୋର ମୁଥୁଟ ଫାଇନାନ୍ସର ସୁନା ଆଣିକି ମୋତେ ମେଖୁଳେଇ ଦେବେ। ହଁ ନାନି ଲୋ, ମୁଁ ତମର ଦୁଃଖରେ ଦୁଃଖୀ ହେଉଛି, ଏମାନେ ଦେବେ? ଛି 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 ଛି, ମୋର ମୁଖକୁ ଲଜ୍ଜା ନାହିଁ, ଆଉ କ'ଣ
ଆରେ ଯିଏ ଶୁଣୁ ନାହାନ୍ତି ଗୋଟେ ଛୋଟ ପିଲାଟେ କେମିତି ହଉଛି ଆଉ ଗୋଟେ ମାଇଗିଣା ପିଲାଟେ କେମିତି କଷ୍ଟ ପଡ଼ିକି ଆରେ ତମର ଯେତେବେଳେ ଯେମିତି ନା ତମ ଜୀବନ ଛଡ଼େଇ ନେଲେ ଯେମିତି ଲାଗେ ଜଣଙ୍କର ବେଉସା ଛଡ଼େଇ ନେଲେ ଆଜ୍ଞା ସେମିତି ଲାଗେ ଯଦି ସେ ଗରିବ ନକଡ଼ା ହେଇଥିବ ସେ ମାଇଗିଣା ପିଲାଟା ତମର ଭାଷାରେ ହଉ ତମକୁ ଗାଳି ଗୁଲଜ କଲାବେଳେ କହୁଛ ତ ତମେ ତାର ପରା ସବୁ ଜିନିଷ ନେଇକି ସେ ଅଳିଆ ଟଲିରେ ପକେଇଦେଲ ଆରେ ସେ ଛାଡ଼ ବସି ଯାଉଛନ୍ତି ସେ ଖଟ ଉପରେ ଉଠି ଯାଉଛନ୍ତି ନିଅନି ନିଅନି କହୁଛନ୍ତି ତାର ପିଲାଟା ଝିକୁଛି ତମେ ତ ଶୁଣ ନା ଆଉ ଏତେ ଭଦ୍ର ତମେ ଜମା କିଛି କହିନ ଆଜ୍ଞା ଏଠି ହୁଏତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗଲତ ଲାଗିପାରୁଥାଏ ଭୁଲ ଲାଗିପାରୁଥାଏ କିନ୍ତୁ ଯଦି ଗୋଟେ ମଣିଷ ପଣିଆ ହିସାବରେ ମୁଁ ଥରଟେ ଭାବିବି ଆଜ୍ଞା ଗୋଟେ ଗରିବ ଲୋକର ପେଟରେ ଲାତ ମାରିଲେ ଯେ କେତେ କଷ୍ଟ ହୁଏ ଗୋଟେ ଗରିବ ଲୋକଟେ ହିଁ ବୁଝିପାରିବ ଗୋଟେ ଛୋଟ ଦୋକାନ କରିକି ଯେଉଁ ଲୋକଟା ଘର ଚଳାଉଥିବ ତା ଦୋକାନଟା ଭାଙ୍ଗିଦେଲେ ତାକୁ କେମିତି ଲାଗେ ସେ ଯାହାର ଛୋଟ ଦୋକାନ ଯାହାର ଛୋଟ ଘର ସେ ବୁଝିପାରିବ ଯାହା ଘର ସୁନା ବନ୍ଧା ପକେଇକି ତାର ପରିବାର ଚଳାଇବା ପାଇଁ ଛୋଟିଆ ଦୋକାନଟା କରିଥିବ ସେ ଦୋକାନକୁ ଯେତେବେଳେ କିଏ ଉଜାଡ଼ି ଦିଏ ଯାହାର ଯାଇଥିବ ଆଜ୍ଞା ସିଏ ବୁଝିପାରିବ ମୁଁ ଠିକ ମୁଁ ଆଜ୍ଞା କହୁଛି ଆଇନ ଆପଣଙ୍କର ଠିକ ଅଛି ଆଇନ ଆପଣ ଆଇନ ବାଟରେ ଆସୁଛନ୍ତି ଆଇନ ହିସାବରେ କରୁଛନ୍ତି ଆଜ୍ଞା ଆଇନ ଭିତରେ ବି 10 ମିନିଟ୍ ବି ଆଜ୍ଞା ଅପେକ୍ଷା କରିପାରିବେ କି ସକାଳ କାମଟା ସନ୍ଧ୍ୟାରେ ବି ଆଜ୍ଞା ହେଇପାରିବ ଏମିତି ନାହିଁ ଯେ ଫାଶୀରେ ଚଢ଼େଇ ଦେବେ ଆଜ୍ଞା ଫାଶୀରେ ଚଢ଼େଇବା ପାଇଁ ପୁରା ଟାଇମ୍ ଏପଟ ସେପଟ ହେଇଗଲେ ଫାଶୀ ଘୁଚି ଯାଉଛି ଆପଣ କ'ଣ 10 ମିନିଟ୍ ଅପେକ୍ଷା କରିପାରୁନଥିଲେ ଆପଣଙ୍କୁ କିଏ ଶୁଳିରେ ଚଢ଼େଇ ଦେଉଥିଲା ନାଇଁ ଆପଣ ରୋପ୍ ଦେଖେଇବେ ଆପଣଙ୍କର ପୋଜିସନ୍ ପାୱାର ଦେଖେଇବେ ଗରିବ ଲୋକ ଉପରେ ହାକିମତ ଦେଖେଇବେ ତାର ଜିନିଷପତ୍ର ଫୋପାଡ଼ି ଦେବେ ଦେଖିବା ଗଲେ ଏ ଯେଉଁ ବଡ଼ ବଡ଼ ଶୋରୁମ୍ କରିଛନ୍ତି ତାଙ୍କ ଦୁଆର ମୁହଁରେ ପୁଳା ପୁଳା ଜିନିଷ କରିଦେଇଛନ୍ତି ତାଙ୍କ ପାଇଁ ରାସ୍ତା ଜାମ୍ ହେଉଛି ତାଙ୍କ ପାଇଁ ଧକ୍କା ହେଉଛି ଗଲେ ଦେଖି ଆପଣ ଗୋଟେ ଜିନିଷର ହାତ ମାରିବେ ହାତ ନ କାଟିଦେବେ ସେଠି ଆପଣଙ୍କର ତାପରେ ଜାଣିବି ଛାଡ଼ନ୍ତୁ ଭାଇ ମୁଁ ବେଶୀ ଗୋଟେ କହିଦେଉଛି ମୁଁ ମୁଣ୍ଡ ଖରାପ ହେଲାଣି ଏତେ ସବୁ ଦେଖିକି ଏ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ଯାହା କରିବ ଆଇନର ଗଣ୍ଡି ଭିତରେ ଥାଇକିରି କର ଯଦି ତମେ ଏନକ୍ରୋଚମେଣ୍ଟ ତାର ହେଇଥିଲା ତାକୁ କ'ଣ ବିହିତ ପଦକ୍ଷେପ ନେଇଛୁ କେବେ ଏନକ୍ରୋଚମେଣ୍ଟ ହେଇଥିଲା ଗତକାଲି ହେଇଥିଲା ଗତକାଲି ସେ ତ ଏନକ୍ରୋଚମେଣ୍ଟ କରିନଥିଲା ସେ ଏନକ୍ରୋଚମେଣ୍ଟ ଯଦି 6 ବର୍ଷ ହେଲା କି 5 ବର୍ଷ ହେଲା କି 10 ବର୍ଷ ହେଲା କରିଥିଲା ତମେମାନେ କ'ଣ କରୁଥିଲ ସେତେ ପର୍ଯ୍ୟନ୍ତ ତାପରେ ଯେତେବେଳେ ଭାଙ୍ଗିଲ କି ଯେତେବେଳେ ତାକୁ ଉତ୍ଖାତ କରିବା ପାଇଁ କହିଲ ସେତେବେଳେ ତାର କାଗଜପତ୍ର ନେଇଯିବାର କ'ଣ କାରଣ ଥିଲା କାଗଜପତ୍ର ଗୁଡ଼ାକ ଧରିକି ପଳେଇଲ କ'ଣ ପାଇଁ କାଗଜପତ୍ର ଗୁଡ଼ାକ ସେ ଯେତେବେଳେ ବିନତି କରିକି ମାଗୁଛି ତାକୁ ଦେଇଦେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା ମୁଁ ତ ହିଁ ସେଇ କଥା କହୁଛି ତମେ ସବୁ ନେଲ ତମେ ତା କାଗଜପତ୍ର କିଏ କରିଥିଲା ତାକୁ ନେଇ ଫୋପାଡ଼ି ଦେବ ଏବେ ତାଙ୍କେ ସୁନା ଗହଣା କିଏ ଦେବ ଟଙ୍କା କିଏ ଦେବ ତାର କାଗଜ କିଏ ଫେରେଇବ କିଏ ଦେବ ଆଜ୍ଞା ଇଏ ମ୍ୟାଡ଼ାମ୍ ଜଣକ ହେଉଛନ୍ତି ନମିତା ପାଣିଗ୍ରାହୀ ନିଜର ସୁନା ବନ୍ଧା ପକେଇକି ଗୋଟେ ଛୋଟିଆ ଦୋକାନଟେ ଉଠା ଦୋକାନଟେ କରିଥିଲେ ଆଉ ତାଇଁରେ ଏମାନେ ଦାଉ ସାଜିକି ତାଙ୍କେ କହିଲେ ଆମେ ନୋଟିସ୍ ଦେଇଥିଲୁ ସେ ଉଠେଇଲେନି ଆମେ ତାଙ୍କର ଜିନିଷପତ୍ର ଫୋପାଡ଼ି ଦେଲୁ ଆଉ କିଏ କହିବେ ହେଇଠି ଭାଇ କ'ଣ କହିଲେଣି ଶୁଣନ୍ତୁ 100-90% ଲୋକ ରାସ୍ତା ଜାମ୍ କରିକି ରାସ୍ତା ଡ୍ରେନ୍ ଉପରେ ଘର କରିକି ପାଉଚ କରିକି ବଇଛନ୍ତି ଏନଫୋର୍ସମେଣ୍ଟ କମ୍ପ୍ଲେନ୍ ଦେଲା ମଧ୍ୟ ଭାଙ୍ଗା ଭାଙ୍ଗି ହେଇପାରୁନି ସାମାନ୍ୟ ଗରିବ ଲୋକଟା ନାଳ ଉପରେ ଘର କରି ବଞ୍ଚୁଛି କୁଡ଼ିଆଡ଼ି ତାକୁ ଟ୍ରାକ୍ଟରରେ ନେଉଛନ୍ତି ତା ପିଲାକୁ ନେଉଛନ୍ତି ମାଆକୁ ନେଉଛନ୍ତି ବାରମ୍ବାର କହୁଛି ମୋ ଟାଇମ୍ ଦିଅ ମୁଁ କାଢ଼ି ତା ଶୁଣୁନାହାନ୍ତି ଏ ଜିନିଷ ଭଲ ନାହିଁ କିଏ କହୁଛି ଆଜ୍ଞା କିଏ କହୁଛି ଭଲ ହେଲା ମୁଁ ବି ତ ସେତେବେଳୁ କହୁଛି ଆଜ୍ଞା ଯେତେ ଯାହା ହେଲେ ବି ଆମେ ପୁରା ମଣିଷ ଆମେ ଓଡ଼ିଶାରେ ରହୁଛେ ନିଜର ଟିକେ ମଣିଷତ୍ଵ ନାହିଁ ଆଜ୍ଞା ଟିକେ 10 ମିନିଟ୍ ଜଣଙ୍କୁ ଦେଇପାରିନଥାନ୍ତେ ସେ ଉଠେଇଦେ ସେ କହୁଛନ୍ତି ମୁଁ ଉଠେଇଦେବି ଟିକେ ଥୟ ନାଇଁ ଝିକି ଝିକିକି ସବୁଯାକ ନେଇକି ସେ ଅଳିଆ ଡବାରେ ପକେଇଦେଲେ ଆଜ୍ଞା ମୋତେ ତ ଆଜ୍ଞା ବିଲୁ ଗୁଲୁଟା ଭଲ ଲାଗିଲାନି ଆଜ୍ଞା ମୁଁ ଏତିକି ଚାହିଁବି ତାଙ୍କେ ତାଙ୍କ କାଗଜ ଫେରେଇ ଦିଅନ୍ତୁ କି ଯେମିତି ଫୋପାଡ଼ିଛନ୍ତି ଯିଏ ନେଇଛନ୍ତି ଯିଏ ଏତା କରିଛନ୍ତି ସେମାନେ ଯେମିତି ସମସ୍ତଙ୍କର ଛୋଟ ଛୋଟ ଭୁଲରେ ଫାଇନ୍ କାଟୁଛନ୍ତି ସେମିତି ନିଜ ପକେଟରୁ ପଇସା ଦେଇ ତାଙ୍କ ସୁନା ଗହଣା ତାଙ୍କୁ ଆଣି ଦିଅନ୍ତୁ ଏଇଟା ମୋର ଚାନ୍ଦିନର ଆଜ୍ଞା କଥା ତେଣୁ ଆପଣଙ୍କର କ'ଣ ହେଇଛି ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।